ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଅ ଆମ ନୂଆ ବୋହୂ ଧାରାବାହିକ ଦେଖୁଥାନ୍ତି, ତେବେ ଏହି ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ପୂଜା ଅଟକାଇ ପାରିନାହାନ୍ତି ବିଜୟ ଦାସର ମର୍ଡ଼ର ହେବାକୁ ଓ ସେ ଅନୁରୋଧ କରିଛନ୍ତି ଓ ଜେଜେ ଠାକୁରଙ୍କୁ ଧମକ ଦେଇଛନ୍ତି ଯେ ଯଦି ତୁମେ ମାର, ତେବେ ଉତ୍ତରାଧିକାରୀ ତୁମକୁ ମିଳିବା ଅସମ୍ଭବ। ତଥାପି ଜେଜେ ଠାକୁର ଶୁଣିନାହାନ୍ତି, ବିଜୟ ଦାସକୁ ମାରି ଦେଇଛନ୍ତି। ଏପଟେ ଝଗଡ଼ା କରିଛନ୍ତି ସିଏ ବି କହୁଛନ୍ତି, ତୁମେ ଜେଜେ ଠାକୁର ପାଖକୁ ବି ପହଞ୍ଚିଗଲ। ସେ ବିଜୟ ଦାସ ଯଦି ମରିଛି, କେବଳ ତୁମ ପାଇଁ। ତୁମକୁ ସେ କିଡ଼ନାପ୍ କରେ ଓ ସେଇ ରାଗରେ ଆମେ ତାକୁ ମାରିଛୁ ଆଉ ଏ କଥାକୁ ତୁମେ ସ୍ୱୀକାର କର। କିନ୍ତୁ ସ୍ୱୀକାର କରିନାହାନ୍ତି ପୂଜା ଓ ସେ ପଳାଉଛନ୍ତି। ବେଡ଼୍ରୁ ଉଠିକି ହାତ ଜୋରରେ ଭିଡ଼ିକି ଧରିଛନ୍ତି ଶିବ ଓ କହୁଛନ୍ତି, ତୁମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ତୁମ ଭୁଲ ପାଇଁ ବିଜୟ ଦାସ ମରିଛି। କିନ୍ତୁ ପୂଜା ସ୍ୱୀକାର କରୁନାହାନ୍ତି ଓ ଛୁରୀ ଧରିଛନ୍ତି ଓ କହୁଛନ୍ତି, ମୋ ପାଖକୁ ଆସନି କି ମୋତେ କିଛି କୁହନି, ନହେଲେ ମୁଁ ତୁମକୁ ମାରିଦେବି। ସେ କହୁଛନ୍ତି, ତୁମେ କେବେ ବି ମୋତେ ମାରିପାରିବନି ଝାନ୍ସୀ ରାଣୀ, ତୁମର ଏତେ ବି ସାହସ ନାହିଁ। ଏହାପରେ ଛୁରୀ ଧରି ପକାଇଛନ୍ତି ଶିବ ଓ ଜୋରରେ ଭିଡ଼ି ନେଇଛନ୍ତି ପୂଜା ଓ ହାତ କଟିଯାଇଛି ଶିବଙ୍କର ଓ ବହୁତ ବ୍ଲଡ଼ ବାହାରିଛି ଓ ଜେଜେ ଠାକୁର ବାହାରେ ଏହି କଥା ସବୁ ଶୁଣୁଛନ୍ତି ଓ କହୁଛନ୍ତି, ଉତ୍ତରାଧିକାରୀ ପାଇବାର ସ୍ୱପ୍ନ ତମେ ଭୁଲିଯାଅ। ସେପଟେ ମନେ ନେଇଛନ୍ତି ପୂଜା ଶିବଙ୍କୁ ଓ ସରି କହିଛନ୍ତି। ଏହାପରେ it's okay କହିଛନ୍ତି ଶିବ ଓ ହସୁଛନ୍ତି ପୂଜା ଓ କାନ ଧରି ଦୁହେଁ ମନେଇ ନେଇଛନ୍ତି ଦୁହେଁଙ୍କୁ ଓ ଫୋନ୍ ଆସିଛି ଜେଜେ ଠାକୁରଙ୍କୁ ଓ ଶିବ ଯାଇଛନ୍ତି ଓ ସେଠାରେ ତାଙ୍କ ପରିବାର ଲୋକଙ୍କୁ ଡାକିଛନ୍ତି ଓ କହିଛନ୍ତି ଯେ ସେ ଏକ ପୁରୋହିତକୁ ଡାକିବାକୁ ଓ ସେ ଜ୍ୟୋତିଷ ଆସି ପହଞ୍ଚନ୍ତି ଓ ସେ କହୁଛନ୍ତି, ଶିବକୁ 25 ବର୍ଷ ହେବା ପୂର୍ବରୁ ଯେମିତି ଏ ଘରର ସନ୍ତାନର ଜନକ ସେ ହେବ। କିନ୍ତୁ ସେ କହିଛନ୍ତି, ଏବେ ଗ୍ରହ ଶାନ୍ତି ପାଇଁ କିଛି ବି ଶୁଭ ସମୟ ନାହିଁ, ତେଣୁକରି ଆଉ କିଛି ଦିନ ଅପେକ୍ଷା କର ଉତ୍ତରାଧିକାରୀ ପାଇଁ। କିନ୍ତୁ ଜେଜେ ଠାକୁର ଧମକ ଦେଉଛନ୍ତି ଓ କହୁଛନ୍ତି, ସବୁ ସମସ୍ୟାର ସମାଧାନ ଅଛି, ସମସ୍ୟା ବାହାର କରିପାରିଲେ ହେବ। ତୁମେ ଗୋଟେ ପୂଜାର ଆୟୋଜନ କର, ଯେମିତି ସବୁ ସମସ୍ୟାର ସମାଧାନ ହେଇପାରିବ ଆଉ ସେ ପୂଜା ସରିଲେ ସୁହାଗରାତି ହେବ ଶିବ ଓ ପୂଜାଙ୍କର। ଓ ଏ କଥାକୁ ଶୁଣୁଛନ୍ତି ଦୂରରେ ଆସୁ ତାଙ୍କ ମା ଓ ବିରକ୍ତ ହେଉଛନ୍ତି, କହୁଛନ୍ତି, ସମସ୍ତେ ଡିକ୍ଲେୟାର କରିଦେଲେ ଯେ ଶିବ ଓ ପୂଜାଙ୍କର ସୁହାଗରାତି ହେବ, ତା ମାନେ ସେ ହିଁ ଏଇ ଉତ୍ତରାଧିକାରୀ ଦେବ। ଏହାପରେ କଥା ଦେଇଛନ୍ତି ଆସୁ ତାଙ୍କ ମାଆକୁ ଏମିତି କିଛି